ନମସ୍କାର ବନ୍ଧୁଗଣ, ଆଜି ଆମେ କଥା ହେବା ମହିଳାମାନଙ୍କ ବିଷୟରେ କିଛିଟା ସାଇକୋଲୋଜିକାଲ ଫ୍ୟାକ୍ଟସ୍। ଭଲ ଆଚରଣ କରୁଥିବା ସମସ୍ତ ମହିଳା କ୍ୱଚିତ୍ ଇତିହାସ ସୃଷ୍ଟି କରିପାରନ୍ତି। ପ୍ରତ୍ୟେକ ମୂର୍ଖ ପଛରେ ସର୍ବଦା ଜଣେ ମହାନ ମହିଳା ଉପସ୍ଥିତ ଥାଆନ୍ତି। ଅନ୍ୟ ସମସ୍ତ ବିଷୟ ଉପରେ ତୁମର ଜୀବନର ତୁମେ ହିରୋଇନ୍ ହୁଅ, କାହାର ଶିକାର ନୁହେଁ। ତୁମେ ଯଦି ଜଣେ ବ୍ୟକ୍ତିଙ୍କୁ ଶିକ୍ଷା ଦିଅ, ତୁମେ ଜଣ ବ୍ୟକ୍ତିଙ୍କୁ ହିଁ ଶିକ୍ଷା ଦିଅ, କିନ୍ତୁ ତୁମେ ଜଣେ ମହିଳାଙ୍କୁ ଯଦି ଶିକ୍ଷିତ କର, ତେବେ ପୁରା ଜେନେରେସନକୁ ହିଁ ଶିକ୍ଷିତ କରିପାର। ମହିଳାମାନେ ପୁରୁଷଙ୍କ ଅପେକ୍ଷା ପୁରୁଷଙ୍କ ପାଇଁ ଅଧିକ ଆକର୍ଷଣୀୟ। ଯେତେବେଳେ ପୁରୁଷଙ୍କ ପାଖରେ ଶକ୍ତି କିମ୍ବା ଧନବଳ ନଥାଏ, ସେତେବେଳେ ମହିଳାମାନେ ତାଙ୍କୁ ଛାଡ଼ି ଚାଲିଯାଆନ୍ତି। ଦୁନିଆର ସବୁଠାରୁ ବଡ଼ ଶକ୍ତି ହେଉଛି ଜଣେ ନାରୀ ଏବଂ ପୁରୁଷର ସୌନ୍ଦର୍ଯ୍ୟ। ମହିଳାମାନେ ଭଲ ପାଇବା ପାଇଁ ତିଆରି, ସବୁ କଥା ବୁଝିବା ପାଇଁ ନୁହେଁ। ମହିଳାମାନେ କଦାପି ପ୍ରଶଂସା ଦ୍ୱାରା ବଶୀଭୂତ ହୁଅନ୍ତି ନାହିଁ। ପୁରୁଷ ସବୁବେଳେ ପ୍ରଶଂସା ଦ୍ୱାରା ହିଁ ବଶୀଭୂତ ହୁଏ। ଏହା ହେଉଛି ଉଭୟଙ୍କ ମଧ୍ୟରେ ଏକ ବିଶେଷ ପାର୍ଥକ୍ୟ। ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ବନ୍ଧୁତା କଦାପି ସମ୍ଭବ ନୁହେଁ। ଶତ୍ରୁତା ଅଛି, ଉପାସନା ଅଛି, ପ୍ରେମ ଅଛି, କିନ୍ତୁ ବନ୍ଧୁତା ନାହିଁ। ସମସ୍ତ ମହିଳା ସେମାନଙ୍କର ମା ପରି ହେବାକୁ ଚାହାନ୍ତି। ଏହା ସେମାନଙ୍କର ଏକ ଦୁଃଖଦ ଘଟଣା। ଯେତେବେଳେ ଜଣେ ପୁରୁଷ ଜଣେ ମହିଳାଙ୍କୁ ଭଲ ପାଏ, ସେ ତା ଜୀବନର ମାତ୍ର କିଛି ଅଂଶ ସେଇ ମହିଳାକୁ ଦିଅନ୍ତି, କିନ୍ତୁ ଜଣେ ମହିଳା ଯେତେବେଳେ ଭଲ ପାଆନ୍ତି, ସେ ସବୁ କିଛି ସେଇ ପୁରୁଷ ହାତରେ ଟେକି ଦିଅନ୍ତି। ପ୍ରତ୍ୟେକ ସଫଳ ପୁରୁଷଙ୍କ ପଛରେ ଜଣେ ମହିଳା ଅଛନ୍ତି। ସେହି ମହିଳା ପଛରେ ତାଙ୍କ ପତ୍ନୀ ଅଛନ୍ତି। ପୁରୁଷମାନେ ସେମାନଙ୍କର ଭାଗ୍ୟକୁ ନିୟନ୍ତ୍ରଣ କରନ୍ତି ନାହିଁ। ତାଙ୍କ ଜୀବନରେ ଉପସ୍ଥିତ ଥିବା ମହିଳା ତାଙ୍କ ପାଇଁ ଏହି କାମ କରନ୍ତି।